ଶ୍ରୀକ୍ଷେତ୍ର ପୁରୀ ଗଲେ ଜୀବନରେ ଥରେ ଆଜ୍ଞା ଏଇ ମଣିକର୍ଣ୍ଣିକା ତୀର୍ଥକୁ ଯିବେ। ଯୋଉ ମଣିକର୍ଣ୍ଣିକା ତୀର୍ଥରେ ସ୍ନାନ କରିବେ, ନହେଲେ ଟିକେ ଜଳ ଛିଞ୍ଚି ହେଇ ପଡ଼ିବେ। ଏଇ ମଣିକର୍ଣ୍ଣିକା ତୀର୍ଥର ଜଳକୁ ଟିକେ ପିଇଦେବେ। ଯଦି ଆପଣଙ୍କ ଶରୀରରେ ପେଟରେ କୌଣସି ପେଟ ରୋଗ ଅଛି, ସମସ୍ତ ପେଟ ରୋଗ ଏଇ ମଣିକର୍ଣ୍ଣିକା ତୀର୍ଥର ଜଳକୁ ପିଇଦେଲେ ଭଲ ହେଇଯାଏ। ଯଦି କୌଣସି ନାରୀ ଆଜ୍ଞା ଗର୍ଭ ଜନ୍ମ କରିବାରେ ଗର୍ଭ ବେଦନା ପାଉଛି, କଷ୍ଟ ପାଉଛି, ତାହେଲେ ଏଇ ମଣିକର୍ଣ୍ଣିକା ତୀର୍ଥର ଜଳ ଆଜ୍ଞା ପିଇଦେଲେ ଗର୍ଭ ବେଦନାର କଷ୍ଟ ଭଗବାନ ଆଜ୍ଞା ଦୂର କରନ୍ତି। ଠିକ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଦକ୍ଷିଣ ଦ୍ୱାରରୁ ପ୍ରାୟ 10-15 ହାତେ ଗଲେ 50 ଫୁଟ ତଳକୁ ଗୋଟିଏ ପାହାଚ ଲମ୍ବିଛି। ସେଠି ବିରାଜମାନ କରିଛନ୍ତି ଶ୍ରୀ ଶ୍ରୀ କପାଳମୋଚନ ମହାଦେବ। ଏଇ କପାଳମୋଚନ ମହାଦେବଙ୍କ ନିକଟରେ ଏଇ ମଣିକର୍ଣ୍ଣିକା ତୀର୍ଥ।